ନମସ୍କାର। ପୁରୁଣା ସିନେମା, ଓଡ଼ିଆ ସିନେମା, ଯୋଉଗୁଡ଼ା ବହୁତ ଲୋକ ଦେଖିଛନ୍ତି, ଅନେକ ଲୋକ ଦେଖିନାହାନ୍ତି, ଯୋଉଟା ଆମ ପିଢ଼ିରେ ଆମେ ଦେଖିଛୁ, ବର୍ତ୍ତମାନ ପିଢ଼ିର ଲୋକ ସେ ଓଡ଼ିଆ ସିନେମାର ନାଁ ଜାଣିନାହାନ୍ତି, ସେ ନାୟକ ନାୟିକାଙ୍କ ନାଁ ଜାଣିନାହାନ୍ତି, ନିର୍ଦ୍ଦେଶକଙ୍କ ନାଁ ଜାଣିନାହାନ୍ତି। ଏମିତି ଗୋଟାଏ ସମୟ ବର୍ତ୍ତମାନ। ଏ ସମୟରେ ସୂର୍ଯ୍ୟୋଦୟ, ଯେ କ୍ଲାସିକାଲ ଓଡ଼ିଆ ସିନେମା, ପୁରୁଣା ହଜିଯାଇଥିବା ଓଡ଼ିଆ ସିନେମା ଖୋଜି ଖୋଜି ବାହାର କରିବା, ତାର ଯେଉଁ ପୋଷ୍ଟର୍ସ ଥିଲା ସେ ପୋଷ୍ଟର ଗୁଡ଼ିକୁ ମଧ୍ୟ ଖୋଜିକି ବାହାର କରିବା, ଏବଂ କ୍ରମାଗତ ଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏବଂ ବିଶେଷ କରି ଭୁବନେଶ୍ୱରରେ କ୍ଲାସିକାଲ ଫିଲ୍ମର ଗୁଡ଼ିଏ ସୋ ସେ କରୁଛନ୍ତି। ଓଡ଼ିଆ ସିନେମା ଯେଉଁଟା ଯେମିତି ଥିଲା ସିନେମା, ସେ ସମୟରେ ଯାହା ଥିଲା, ଯେମିତି ଥିଲା, ଯେଉଁ ପ୍ରକାର ଥିଲା, ତାକୁ ଆଣି ପୁଣି ଥରେ ଦେଖାଉଛନ୍ତି। ତାଙ୍କର ଏ ପ୍ରୟାସ ପାଇଁ ମୁଁ ତାଙ୍କୁ ଅଭିନନ୍ଦନ କରୁଛି, ସ୍ୱାଗତ କରୁଛି ଆମ ଷ୍ଟୁଡ଼ିଓକୁ। ସୂର୍ଯ୍ୟ, ତୁମର ଯେଉଁ ପ୍ରୟାସ ଓଡ଼ିଆ ହଜିଯାଇଥିବା ସିନେମା, ଲୁଚି ଯାଇଥିବା ସିନେମା, କପି ମିଳୁନଥିବା ସିନେମା, ତାକୁ ଏକାଠି କରି ଲୋକମାନଙ୍କ ଆଗରେ ପହଞ୍ଚାଇବା, ଏ ପ୍ରକାର ଗୋଟେ ଚିନ୍ତା, ଏ ପ୍ରକାର ଗୋଟେ ଇଚ୍ଛା, ଏ ପ୍ରକାର ଗୋଟେ ଅଭିପ୍ସା ତୁମ ଭିତରେ କେମିତି ଆସିଲା? ପ୍ରକୃତରେ ଶ୍ରୀରାମ ଭାଇ, ସାହିତ୍ୟର ଛାତ୍ର ଭାବରେ ଏବଂ ସାମ୍ବାଦିକତାର ଛାତ୍ର ଭାବରେ ପଢ଼ୁଥିଲା ବେଳେ, ସାମ୍ବାଦିକତା ପଢ଼ୁଥିଲା ବେଳେ ମୁଁ ଅଚାନକ ଅନୁଭବ କଲି ଯେ ସବୁ ବିଷୟର ଅଛି ଇତିହାସ, ଓଡ଼ିଶୀର ଇତିହାସ ଅଛି, ଓଡ଼ିଆ ନାଟକର ଇତିହାସ ଅଛି, ଓଡ଼ିଆ ସାହିତ୍ୟର ଇତିହାସ ଅଛି, ଓଡ଼ିଆ ଲୋକ ପରମ୍ପରାର ବି ଇତିହାସ ଅଛି, ଏବଂ ନଥିକରଣ ବା ତଥ୍ୟକରଣ ଯାହା କୁହାଯାଏ ସେଇଟା ଅଛି, କିନ୍ତୁ ଯାହା ନାହିଁ ତାହା ହେଉଛି ଓଡ଼ିଆ ଚଳଚ୍ଚିତ୍ରର ଇତିହାସ। ଆପଣ ସ୍ୱୀକାର କରିବେ ଯେ ଅନ୍ୟ ସବୁ ଦିଗରୁ, ମନୋରଞ୍ଜନର ଅନ୍ୟାନ୍ୟ ଦିଗରୁ, ସିନେମା ଦିଗଟି ବା ଚଳଚ୍ଚିତ୍ର ଦିଗଟି ସବୁଠୁ ଅଧିକ ଶକ୍ତିଶାଳୀ, ଅଧିକ ପାୱାରଫୁଲ, ଏବଂ ତାହା ଯେତେ ସଂଯୋଗ କରେ ଦର୍ଶକମାନଙ୍କୁ ପର୍ଦ୍ଦା ସହ ଏବଂ ଜୀବନ ସହ, ବାସ୍ତବତା ସହ ଯେତେକ ସଂଯୋଗ କରେ ମନୋରଞ୍ଜନର ବାଟ ଦେଇକି, ଅନ୍ୟ କୌଣସି ଦିଗ, ଅନ୍ୟ କୌଣସି ଧାରା ତାହା ସଂଯୋଗ କରେ ନାହିଁ ସେତିକି। କିନ୍ତୁ ଅଦ୍ଭୁତ ଭାବରେ ଆମ ଓଡ଼ିଆ ଚଳଚ୍ଚିତ୍ରର ଶୁଦ୍ଧ ଇତିହାସ ଲେଖା ହେଇନାହିଁ। କିଛି କିଛି ଚେଷ୍ଟା କରାହେଇଛି, କାର୍ତ୍ତିକ ଘୋଷ ଚେଷ୍ଟା କରିଥିଲେ, ଶରତ ଚନ୍ଦ୍ର ଚେଷ୍ଟା କରିଥିଲେ, ଭୀମ ସିଂ ଚେଷ୍ଟା କରିଥିଲେ, କିନ୍ତୁ ମୋର ହୃଦବୋଧ ହେଲା ଯେ ସମ୍ପୂର୍ଣ୍ଣ ଶୁଦ୍ଧ ଇତିହାସଟି ଲେଖା ହେଇନାହିଁ, ଏବଂ ଓଡ଼ିଆ ସିନେମା ଉପରେ ଗବେଷଣାର ଗୋଟେ ବହୁତ ବିସ୍ତୃତ ଦିଗ ଅଛି। ଯେହେତୁ ମୋର ସିନେମା ପ୍ରତି ରୁଚି ଥିଲା ଏବଂ ପ୍ରଚୁର ସିନେମା ଦେଖୁଥିଲି, ଘର ସହ ଯାଇ ସିନେମା ଦେଖୁଥିଲି, ଏବଂ ସ୍କୁଲରେ ପଢ଼ିଲା ବେଳେ ଏବେ ପିଲା ତାକୁ ବଙ୍କ କହୁଛନ୍ତି, ଆମେ ଫେରାଡ଼ି ବୋଲି କହୁଥିଲୁ, ଫେରାଡ଼ି ମାରିକି ସିନେମା ଦେଖୁଥିଲି, ଘରୁ ପଇସା ଚୋରି କରିକି ସିନେମା ଦେଖୁଥିଲି, ଏବଂ ଓଡ଼ିଆ ସିନେମା ବିଶେଷ କରି ଦେଖୁଥିଲି। ଏତେ ସବୁ ଦେଖିବା ଭିତରେ ଯେତେବେଳେ ଇତିହାସଟିକୁ ଖୋଜିବାର ଇଚ୍ଛା ହେଲା, ଇତିହାସ ଓଡ଼ିଆ ସିନେମାର ଇତିହାସ ସମ୍ପର୍କରେ ପଢ଼ିବାର ଇଚ୍ଛା ଥିଲା, ଇଚ୍ଛା ହେଲା ବି ନାହିଁ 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 ଭିତରେ ରହିଲି। ସାମ୍ବାଦିକତା ବେଳେ ପଢ଼ିଲା ବେଳେ, ସାମ୍ବାଦିକତାରେ ସ୍ନାତକୋତ୍ତର କଲାବେଳେ ମୋର ସ୍ପେଶାଲ ପେପର ଥିଲା ଫିଲ୍ମ ଷ୍ଟଡି, ଓଡ଼ିଆ ସିନେମା ସମ୍ପର୍କରେ କିଛି ନାହିଁ, ସେଠୁ ଆକ୍ଚୁଆଲି ଆଗ୍ରହଟି ବଢ଼ିଲା। ଆଚ୍ଛା, ବହୁତ ବଢ଼ିଆ କଥା। ତ କଥା ହେଉଛି, ଆଗ୍ରହ ଯେତେବେଳେ ବଢ଼ିଲା, ତାର କୌଣସି ଗୋଟେ ବିଭବକୁ ନେଇ ଗବେଷଣା କରିବାର ଥିଲା। ଓଡ଼ିଆ ସିନେମାରେ ଯେଉଁଭଳିଆ ଫ୍ୟୁଜନ୍ ଯୁଗ ଚାଲିଛି, ଓଡ଼ିଆ ସଙ୍ଗୀତରେ ଗୀତରେ ତମେ ଓଡ଼ିଆ ବି ପାଇବ ନାହିଁ, ଓଡ଼ିଆ ସିନେମାରେ କଷ୍ଟ୍ୟୁମ୍ରେ ତମେ ଓଡ଼ିଆ ବି ପାଇବନି, ଓଡ଼ିଆ ସମୟ ସିନେମାର ନିର୍ଦ୍ଦେଶନାରେ ତମେ ଓଡ଼ିଆ ବି ପାଇବନି, ଓଡ଼ିଆ ସିନେମାର ଷ୍ଟୋରିରେ ତମେ ପାଇବନି, ଲିରିକ୍ସରେ ତମେ ପାଇବନି। ଗୋଟେ ଯୁଗ ଥିଲା ଯେତେବେଳେ ଓଡ଼ିଆ ସିନେମାରେ ଭରପୁର ହେଇ ଓଡ଼ିଆ ସଂସ୍କୃତି, ସାହିତ୍ୟ ଏବଂ ଓଡ଼ିଆ ଚଳଣି, ଓଡ଼ିଆ କଥା ଥିଲା। ଏବେ ଯୁଗ ଅନୁସାରେ ବଦଳିବ, ବଦଳିବା ତ ଅବସମ୍ଭାବୀ, ଏବଂ ସମୟ ଆଗକୁ ଯାଉଛି, ସବୁ ଜିନିଷ ବଦଳିବ, ଫ୍ୟୁଜନ୍ ହେବ। କିନ୍ତୁ କଥା ହେଉଛି, ଯେତେବେଳେ ଆମେ ଗୋଟେ ପର୍ଦ୍ଦାରେ ଓଡ଼ିଶୀ ନୃତ୍ୟ ଦେଖୁଛୁ, ତା ଦେହରେ ଫ୍ୟୁଜନ୍ ହେଇଛି, ପ୍ୟୁରିଟି ନାହିଁ, ବା ଗୀତରେ ନାହିଁ, ବା ଷ୍ଟୋରିରେ ନାହିଁ, ବା ନିର୍ଦ୍ଦେଶନାରେ ନାହିଁ, ଏଭଳି ସିନେମାଟି ଦେଖିଲା ବେଳେ କ'ଣ ଅନୁଭବ ହୁଏ? ସିନେମାକୁ ଯଦି ରୂପାର ପର୍ଦ୍ଦା କୁହାଯାଏ, ସେଠି ଯେଉଁ ଦାଗ କଥା ଆପଣ କହିବେ, ସେ ହେଉଛି ସୁନାର ଦାଗ, ଏବଂ ସୁନା ଖାଣ୍ଟି ସୁନାକୁ ହଜମ କରି ହୁଏ ନାହିଁ, କିଛି କିଛି ଖାଦ ବିଷୟକୁ ପଡ଼େ, କିନ୍ତୁ ଖାଦର ମାତ୍ରା ଯେତେବେଳେ ଅଧିକ ହେଇଯାଏ ସେତେବେଳେ ସୁନା ଆଉ ସୁନା ହେଇକି ବି ରହେନି, ତାହା ବି ଗୋଟେ ଦିଗ। କେତେ ଖାଦ ମିଶିବ ଏବଂ ଭାଗ ମାପଟି କେତେ ହବ ତାହା ଅଧିକାଂଶ ନିର୍ଦ୍ଦେଶକ ଜାଣନ୍ତି ନାହିଁ, ଜାଣନ୍ତି ନାହିଁ ବୋଲି ଯେଉଁ ଅବକ୍ଷୟର ଧାରାଟା ପହଞ୍ଚିଛୁ ଆମେ ପହଞ୍ଚିଛୁ। ଏପରିକି ଆପଣଙ୍କର 50 ଦଶକରେ, 60 ଦଶକରେ, 70 ଦଶକରେ ବି ଓଡ଼ିଆ ସିନେମା ସହ ଅନ୍ୟ ଭାଷାଭାଷୀର ସମ୍ପୃକ୍ତି, ଅନ୍ୟ ସଂସ୍କୃତିର ସମ୍ପୃକ୍ତି ରହୁଥିଲା, ଏବଂ
ଫ୍ୟୁଜନ୍ ସେଠି ବି ହଉଥିଲା, ସେଠି ତ ଆପଣଙ୍କ ପରିଣାମ ଫିଲ୍ମ ଏବେ ଆମେ ସ୍କ୍ରିନିଂ କରିଥିଲୁ 1960 ମସିହାର ଫିଲ୍ମ, ସେଠି ଗୋଟେ ଚମତ୍କାର କ୍ୟାମେରା ଡେନ୍ସ ଅଛି। ଅସୁବିଧାଟି ସେଠି ନାହିଁ, ଅସୁବିଧାଟି ହଉଛି ଏଇ ଭାଗମାପ କଲାବେଳେ ଓଡ଼ିଆ ସିନେମାରେ ଓଡ଼ିଆର ଆତ୍ମାଟା, ଓଡ଼ିଆ ଏଲିମେଣ୍ଟଟା ଯଦି ନ ରହିଲା ତାହେଲେ ଆମେ ତାକୁ କୋଉ ଦୃଷ୍ଟିରୁ କହିବା ଏଟା ଓଡ଼ିଆ ସିନେମା? ନାଇଁ, ମୁଁ କହୁନି ଯେ ଓଡ଼ିଶାରେ ଅତୀତରେ ଗ୍ରାମାଞ୍ଚଳରେ ଯେମିତି ବଳଦ ଗାଡ଼ିରେ ଲୋକ ଯାଉଥିଲେ ତାକୁ ଦେଖାଅ, ଶିଳରେ ଗୋଟେ ମହିଳା ବାଟୁଛି ତାକୁ ଦେଖାଅ, ମୁଁ କହୁନି ମାଠିଆ ନେଇକି ପାଣି ଆଣିବାକୁ ଯାଉଛି ତାକୁ ଦେଖାଅ, ମୁଁ କହୁନି ପୋଖରୀରେ ପଦ୍ମ ଫୁଟିଛି କହିଁ ଫୁଟିଛି ଦେଖାଅ, ଠିକ ଅଛି। କିନ୍ତୁ ଆମେ ଯଦି ବେଙ୍ଗଲି ଫିଲ୍ମ ଦେଖିବା, ଆମ ସମସାମୟିକ ସମକାଳୀନ ବେଙ୍ଗଲି ଫିଲ୍ମରେ ସେ ଫ୍ୟୁଜନ୍ ଏତେ ବେଶୀ କରିନାହାନ୍ତି। ତେଲୁଗୁ ଫିଲ୍ମରେ ବହୁତ ହେଇଛି ଫ୍ୟୁଜନ୍, ତାମିଲରେ ହେଇଛି, କର୍ଣ୍ଣାଟକରେ ହେଇଛି, ବହୁତ ଅନ୍ୟାନ୍ୟ ଭାଷାଭାଷୀରେ ହେଇଛି, ଓଡ଼ିଆ ଭାଷାରେ ବି ହେଇଛି, ଏତେ କିଛି ଭୁଲ ନାହିଁ, ହବା ଉଚିତ, ସମୟ ଅନୁସାରେ ଭଲ ରହିବ। କିନ୍ତୁ କାହାଣୀ ନିର୍ବାଚନ କଲାବେଳେ, ଗୀତ ନିର୍ବାଚନ କଲାବେଳେ ଯେଉଁ ପ୍ରକାର ଗୋଟେ ଲାଳିତ୍ୟ ଓଡ଼ିଆ ଦର୍ଶକ ଚାହାନ୍ତି, ତାକୁ କାହିଁ ଖୋଜିଲେ ମିଳେ ନା ଅନେକ ସିନେମାରେ କାହିଁକି? ସତ୍ୟଜିତ ରାୟ ଥରେ କହିଥିଲେ ଯେ ଗୋଟେ ଚଳଚ୍ଚିତ୍ରକୁ ଆପଣ ମ୍ୟୁଟ୍ କରିଦେଲେ, ଅର୍ଥାତ୍ ତାର ସାଉଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଅଫ୍ କରିଦେଲେ। ଏବଂ ଦେଖିଲେ ଚଳଚ୍ଚିତ୍ରଟି 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଦେଖିଲା ପରେ ଯଦି ଆପଣ କହିଦେଇପାରିବେ ଯେ ଏଇଟା ହେଉଛି ତାମିଲ ଚଳଚ୍ଚିତ୍ର ବା ଏଇଟା ହେଉଛି ତେଲୁଗୁ ଚଳଚ୍ଚିତ୍ର, ଭାଷା ନ ଶୁଣିକି ତେଲୁଗୁ ଚଳଚ୍ଚିତ୍ର ବା ଏଇଟା ବଙ୍ଗଳା ଚଳଚ୍ଚିତ୍ର, ତାର ସାର୍ଥକତା ସେଠି। ଆଉ ଥରେ କହୁଛି ଓଡ଼ିଆରେ ସିନେମା ତିଆରି କରିବା ଏବଂ ଓଡ଼ିଆ ଭାଷାରେ ସିନେମା ତିଆରି କରିବା ଏକ କଥା ନୁହଁ, ଆମେ ଓଡ଼ିଆ ଭାଷାରେ ସିନେମା ତିଆରି କରିଥିପାରୁ, କିନ୍ତୁ ଆମର ଯେଉଁ ମୌଳିକ ଉପାଦାନ, ହୁଏତ ଆମେ ପୋଖରୀ ଦେଖେଇ ନପାରୁ, ଗରିଆ ଗରା ଦେଖେଇ ନପାରୁ, ହୁଏତ ଆମର ଟ୍ରେଡିସନାଲ କଷ୍ଟ୍ୟୁମ୍ ବି ଦେଖେଇ ନପାରୁ, ଓକେ ଠିକ୍ ଅଛି। କିନ୍ତୁ ଆମର ଯେଉଁ ଏଲିମେଣ୍ଟ ଗୁଡ଼ା, ଏଲିମେଣ୍ଟ ଅର୍ଥ ଆମ ଓଡ଼ିଆମାନେ ଟିକେ ଭିନ୍ନ ଦିଶୁ, ଆମ ଓଡ଼ିଆମାନଙ୍କର ଆଚାର ବ୍ୟବହାର ଟିକେ ଭିନ୍ନ, ଆମ ଓଡ଼ିଆମାନଙ୍କର କଥା କହିବା ଶୈଳୀ ଭିନ୍ନ, ଆମ ଓଡ଼ିଆମାନେ ରଙ୍ଗୀନ ଛିଚ୍ଛାକ ପୋଷାକ ପ୍ରାୟ ପିନ୍ଧୁନା, ଆମେ ଓଡ଼ିଆମାନେ ଲମ୍ବା କଲି ରଖୁନା, ଆମ ଓଡ଼ିଆମାନେ ଲମ୍ବା ଲମ୍ବା ବାଗୁରୀ ବାଳ ରଖୁନା। ତ ଏଇ ଯେଉଁ ଓଡ଼ିଆ ଏଲିମେଣ୍ଟ, ଓଡ଼ିଆ ଜନଜୀବନକୁ ଜାଣିବାର ସ୍ପୃହା, ଜନଜୀବନ ସବୁ ବଦଳେ, ଠିକ ଅଛି, ପରମ୍ପରା ବି କିଛି କିଛି ବଦଳେ, ପରମ୍ପରା। ଏଇଠି ଗୋଟେ କଥା ମୁଁ କହୁଛି, ଆମେ ଯେତେବେଳେ ପିଉ ପଢୁଥିଲୁ, ଆମର ସେତେବେଳେ ଯେଉଁମାନେ ଆମ ଆଖି ଆଗରେ ହିରୋ ଥିଲେ, ଆମେ କଲେଜ ମାଟ୍ରିକ ପାସ୍ କରି କଲେଜ ଗଲା ବେଳେ, ସେତେବେଳେ ଆମର ବେଲବଟମ୍ ପ୍ୟାଣ୍ଟ ଥିଲା, ଲମ୍ବା କଲି ଥିଲା, ଲମ୍ବା ନିଶ ଥିଲା, ଲମ୍ବା ବାଳ ଥିଲା, ଛିଟ ସାର୍ଟ ଥିଲା, ସେ ପୁରୁଣା ସିନେମାରେ ଏହା ଥିଲା ଏବଂ ସେ ଯୁଗ ଏହା ଥିଲା। ଓଡ଼ିଶା ସାରା ଯୋଉ କଲେଜକୁ ଯିବ, ଯୋଉ ଛକକୁ ଯିବ, ବେଲବଟମ୍ ପିନ୍ଧା, ଲମ୍ବା ବାଳ, ଲମ୍ବା କଲି, ଛିଟ ସାର୍ଟ ଥିଲେ, ନଥିଲେ ବି ନାହିଁ, ତୁମେ କହିଲ ନାହିଁ ଆମେ ପରଟା ପିନ୍ଧୁ, ପଥର ପାଞ୍ଚାଲିକି ଯାଅ, ଯାହା କହିଲେ ସତ୍ୟଜିତ ରାୟ ସେଟା ତ ପୁରା ରାସ୍ତାରେ ସୁଟିଂ କରୁଛ। ସେ ଯେହେତୁ ସେଠି ଉଦ୍ବାସ୍ତୁ କହନ୍ତି, ଆମେ ଏଠି କହୁ ଶରଣାର୍ଥୀ, ଅନୁଭବ ଯୋଉମାନେ ଆସନ୍ତି, ସେ ଉଦ୍ବାସ୍ତୁ ଚରିତ୍ରକୁ ଭଲ ଭାବରେ ଅନୁଭବ କଲେ, ଯୋଉମାନେ ଆସିକି କଲିକତାରେ ରାସ୍ତା କଡ଼ରେ ଝୁମ୍ପୁଡ଼ି କରି ରହିଲେ, ସେଠି ମହିଳାମାନଙ୍କର ଯୋଉ ଅନ୍ୟ ମହିଳା ଯୋଉମାନେ ଦେଖିଲେ, ସେକୁ ଦେଖିକିରି ସେ ତାକୁ ରାସ୍ତା କଡ଼ରେ ସୁଟିଂ କଲେ, ଟ୍ରାଇଲୋଜି ଯୋଉଟା କହୁଛନ୍ତି, ଟ୍ରାଇଲୋଜି ପଥର ପାଞ୍ଚାଲି ଅପୁର ସଂସାର କଲେ। ତ ଏଭଳିଆ ସିନେମା, ଏ ସମସାମୟିକ ଘଟଣାବଳୀକୁ ନେଇକରି ଚରିତ୍ରକୁ ଫୁଟେଇ ବାହାର କରିବା ଏବଂ ତାକୁ ଦେଖେଇବା, ଏବେ ହେଇପାରିଲାନି, କାହିଁକି ହେଇପାରିଲା? ଆମର ଆକ୍ଚୁଆଲି ପରୀକ୍ଷା ନିରୀକ୍ଷାର ଧାରା ଓଡ଼ିଆ ସିନେମାରେ, ଓଡ଼ିଆ ଚଳଚ୍ଚିତ୍ରରେ ବହୁତ କମ ହେଇଛି ଏବଂ କମ ହେବାର କାରଣ ବି ଅଛି। ଆମେ ତ ଆରମ୍ଭ କଲେ 1936 ମସିହାରୁ, 1936 ମସିହାରୁ 1970 ମସିହା ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବରେ ୱେଷ୍ଟବେଙ୍ଗଲ ପଶ୍ଚିମବଙ୍ଗ ଉପରେ ନିର୍ଭର କଲେ, କଲିକତା ଉପରେ। ଆମର କ୍ୟାମେରା ଆସୁଥିଲା କଲିକତାରୁ, ଟେକ୍ନିସିଆନ କଲିକତାରୁ, ସାଉଣ୍ଡମ୍ୟାନ କଲିକତାରୁ, ଗୀତ ରେକର୍ଡିଂ ହଉଥିଲା କଲିକତାରେ ଏବଂ ନିର୍ଦ୍ଦେଶକ ବି ଥିଲେ ଅଧିକାଂଶ କଲିକତା ନିର୍ଦ୍ଦେଶକ। ଏଇଠି ମୁଁ ଗୋଟେ କଥା କହିବି, ମାଟିର ମଣିଷ ଛକଡ଼ି ବରଜୁ, ଇଏ ଚରିତ୍ରକୁ ଯୋଉଭଳି ଭାବରେ ଛକଡ଼ି ହେଇଛି ହେଇଛନ୍ତି ପ୍ରଶାନ୍ତ ନନ୍ଦ, ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ିଦେଲ ଉପର ସେ ଗୀତଟା, ତାହେଲେ ଓଡ଼ିଆ ବି ଅଛି ଏବଂ ଓଡ଼ିଆ ଲୋକ କଥାରେ ରହିଛି ଏବଂ ସେ ଚିତ୍ର ଦେଖେଇଛନ୍ତି ସେ ସେ ସିନେମାରେ, ତା ଭିତରେ ଓଡ଼ିଆ ସଂସ୍କୃତି ଭରପୁର ହେଇକି ଅଛି, ତାହେଲେ ବଙ୍ଗାଳୀ କିଛି ନାହିଁ, ବଙ୍ଗାଳୀ କ୍ୟାମେରା ଆସିଛି ୱେଷ୍ଟବେଙ୍ଗଲରୁ। ଏଠି ଆପଣଙ୍କ ସହ ଦ୍ୱିମତ ହଉଛି, ଓଡ଼ିଆ ପରିବାରର ପରମ୍ପରାରେ ଦେଢ଼ଶୁର ସାମ୍ନାକୁ ଭାଇ ବୋଉ ଆସେ କି, କିନ୍ତୁ ମାଟିର ମଣିଷରେ କଣ ହେଇଛି? ମାଟିର ମଣିଷରେ ଏଳେ ପ୍ରଶାନ୍ତ ନନ୍ଦ ଏବଂ ଶରତ ପୂଜାରୀ ଘର ଛପର କରୁଛନ୍ତି, ଘର ଛାଉଣି କରୁଛନ୍ତି,
ସେଠି ସୁଜାତା ନେତ୍ରମଣି ଏବଂ ପ୍ରଶାନ୍ତ ଭିତରେ ଯୋଉ ଟାହିଟ ପୁରା ଛିଟା ଚାଲିଛି ସେଟା କଣ? ଏବଂ ସେଥିପାଇଁ କଣ ହେଲା ଯେତେବେଳେ ମାଟ୍ରିମୋନିସର ସ୍କ୍ରିନିଂ ସରିଗଲା ପରେ, ପ୍ରିମିୟର ସୋ ସରିଗଲା ପରେ ବାହାରି ଆସୁଛନ୍ତି ମୃଣାଳ ସେନ ଏବଂ ସିଗାରେଟ୍ ଟାଣୁଛନ୍ତି ମାଷ୍ଟର ମାଣିଆ, ସେ ଫିଲ୍ମ ତାଙ୍କ ଆଗକୁ ଆସିଲେ କହିଲେ ଦିଟି କଥା ମୁଁ ଆପଣଙ୍କୁ କହିବି ଏବଂ ଆର କଥାଟି କହିଲେ ଆପଣ ଓଡ଼ିଆ ପରିବାର ବିଷୟରେ କଣ ଜାଣନ୍ତି? କୋଉ ପ୍ରଧାନ ଘରେ, କୋଉ ଓଡ଼ିଆ ପରିବାରର ପ୍ରଧାନ ଘରେ ଯୋଉଠି ରାତିରେ ଓଢ଼ଣା ଟେକି ଦେବ? ସୁଜାତା ଆନନ୍ଦ ଖ୍ରୀଷ୍ଟିଆନ ଥିଲେ, ହଁ, ଏବଂ ସୁଜାତା ଆନନ୍ଦ ଅଣ ଓଡ଼ିଆ, ସିଏ ଯେହେତୁ ତାକୁ ଡାଇରେକ୍ସନ ଯିଏ ଯାହା ଦେଇଥିବ ସିଏ ସେ ଅନୁସାରେ କରିଥିଲେ, କିନ୍ତୁ ଏଭଳିଆ ଜିନିଷଟା ଯେତେବେଳେ ଭୁଲ ମୃଣାଳ ଚାଟାର୍ଜୀ ସୂର୍ଯ୍ୟୋଦୟ ବର୍ତ୍ତମାନ ଅନ୍ଧାରରେ ପଡ଼ିଥିବା ସିନେମା ମାନଙ୍କ ପାଇଁ ସୂର୍ଯ୍ୟ ଆଲୋକ, ମୋତେ କୁହ କେତେଟା ସିନେମା ସ୍କ୍ରିନିଂ ହେଇଗଲାଣି? ଆମେ ଏବେ କେବଳ ଭୁବନେଶ୍ୱର 20 ସିନେମା ସ୍କ୍ରିନିଂ କରିସାରିଛୁ ଓଡ଼ିଆ ସିନେମା, ଏବଂ ତା ଭିତରୁ ଅଧିକାଂଶ ସିନେମା ମରିହଜି ଯାଇଥିଲା କଲାଜନ ତ ପ୍ରକୃତରେ ଅସୁବିଧାଟି କଣ ହେଇଛି ସେଟା ପାଇଁ ଯେ ଆମେ ଓଡ଼ିଆ ମାନେ ଚମତ୍କାର ଭାବରେ ଗଢି ଜାଣୁ, ଚମତ୍କାର କବିତା ଲେଖୁ, ଚମତ୍କାର ଗପ ଲେଖୁ, ଉପନ୍ୟାସ ଲେଖୁ, ଚମତ୍କାର ମନ୍ଦିର ତୋଳୁ, କିନ୍ତୁ ସାହିତ୍ୟ ରଖି ଜାଣୁନା, ସାହିତ୍ୟ ରଖି ଜାଣୁନା ବୋଲି କୋଣାର୍କ ମନ୍ଦିରର ଏ ଅବସ୍ଥା ହେଇଛି। ସଂରକ୍ଷଣ ଏବଂ ତାକୁ ଅଭିଲେଖକରଣ ବା ଆର୍କାଇଭିଂ କରିବାର ମାନସିକତା ଆମର କେଜାଣି କାହିଁକି ନାହିଁ, ବୁଝିପାରୁ ନାହିଁ। 94 ଦିଲ୍ଲୀପ ରାୟ ଥିଲେ ଶିଳ୍ପମନ୍ତ୍ରୀ, ସେତେବେଳେ ଗୋଟେ ବିଧିବଦ୍ଧ ଭାବରେ ଓଡ଼ିଶା ଚଳଚ୍ଚିତ୍ର ଅଭିଲେଖାଗାର ପାଇଁ ଉଦ୍ୟମ କରାଗଲା, ପଇସା ସେନ୍ସନ୍ ହେଲା, ଦିଟି ଫିଲ୍ମ କିଣା ହେଲା, ରଖା ହେଲା, ତାପରେ କୁଆଡେ ଗଲା ପତ୍ର ପତା ନାହିଁ, ତ କଳିଙ୍ଗ ଷ୍ଟୁଡ଼ିଓ ପଳେଇଗଲା, ତାକୁ ବାହାର ଆସି ପ୍ରସାଦ ଲାବୋରେଟୋରୀ ନେଲା, ତାପରେ କୁଆଡେ ଗଲା। ଏବେ ମୁଁ ଗୋଟେ ହାଇକୋର୍ଟରେ ମାଟିର ଗଣେଶ କଥା ବି କହିଛନ୍ତି, ମାଟିର ବନ୍ଧନ ଦରଖାସ୍ତ ଥିଲା ଯେ ସବୁ ଓଡ଼ିଆ ଫିଲ୍ମ ତାକୁ ଡିଜିଟାଇଜ। ଆମେ ଆମେ ଦୁର୍ଭାଗ୍ୟକୁ ଆମେ ବହୁତ ଗୁଡ଼ିଏ ନାହିଁ ନାହିଁ ଭିତରେ ଅଛୁ। ଯଦି ଆମେ ଓଡ଼ିଆ ସିନେମା କଥା କହିବା, ପ୍ରଥମ ଓଡ଼ିଆ ସିନେମା ତ ହଜେଇ ଦେଇଛୁ ଆମେ ସୀତା ବିବାହ, ତାପରେ ପ୍ରଥମ ସାମାଜିକ ସିନେମା, ଦୁଃଖର କଥା ସୀତା ବିବାହ ଭଳିଆ ନାହିଁ, ପ୍ରଥମ ସାମାଜିକ ସିନେମା ରୋଲ୍ସ ଟୁ ଏଇଟ୍ ନାହିଁ, କେଦାର ଗୋରୀ ନାହିଁ, ଭାଇ ଭାଇ ନାହିଁ, ନାହିଁ ତାଲିକା କହୁଛି, ଭାଇ ଭାଇ ନାହିଁ, ଆମେରିକା ଝିଅ ନାହିଁ, ସଜ୍ଜା ନାହିଁ, 70 ଦଶକ ଯଦି ଆସିବେ ମମତା ନାହିଁ, ସିନ୍ଦୁରବିନ୍ଦୁ ନାହିଁ, ପତିଘର ନାହିଁ, ପ୍ରିୟତମା ନାହିଁ, ପୂଜା ନାହିଁ, ଏସବୁ ନାହିଁ, ଏସବୁ ନାହିଁର ଅର୍ଥ ହଉଛି ନାହିଁ, ଏସବୁ ପ୍ରଯୋଜକ ମମତା ନାହିଁ, ପ୍ରଯୋଜକ ମାନେ ସିନେମା କଲେ ଏବଂ ତାକୁ ନେଇକି ଲ୍ୟାବରେ ରଖିଲେ, ଲେବକୁ ଗୋଟେ ମିନିମମ୍ ଚାର୍ଜେସ୍ ଦେବାକୁ ପଡେ, ଅଧିକାଂଶ ପ୍ରଯୋଜକ ତାକୁ ଦେଲେନି, ଲେବ ତାକୁ ବାରମ୍ବାର ଚିଠି ଲେଖିଲେ ଯେ ଆପଣମାନେ ଯୋଉ ଲାବରେଟୋରୀ ଯୋଉ ରଖିଛନ୍ତି ନେଗେଟିଭ ତାର ଚାର୍ଜେସ୍ ଦିଅନ୍ତୁ, ଦେଲେନି। 30-40 ବର୍ଷ ବିତିଗଲା, ଯିଏ ପ୍ରଯୋଜକ ତାଙ୍କ ନାତି କି ଅଣନାତି ବି ତାର ଗୁରୁତ୍ୱ ଦେଲେନି, ଲେବ ବାଲା ବାରମ୍ବାର ଚିଠି ଲେଖିଲେ ଆପଣ ନେଇଯାଆନ୍ତୁ ନଷ୍ଟ ହେଇଯାଉଛି, ସେମାନେ ଦେଲେନି, ନଷ୍ଟ ହେଇଗଲା। ପ୍ରଯୋଜକ ମାନେ ବେପାରୀ, ଯେତେବେଳେ ସିନେମାରୁ ଉଠିଗଲା ପଇସା କିଛି ଆସିଗଲା, ସେ କାହିଁକି ଆଉ ତାପରେ ଚିନ୍ତା କରିବେ? ସେ ତ ସରକାର ଭାବନ୍ତି ନାହିଁ ବୋଧ ହୁଏ ଓଡ଼ିଶାରେ ଯେ ଚଳଚ୍ଚିତ୍ରଟି ହେଉଛି ଏକ ସଂସ୍କୃତି, ଏବଂ ଏ ସଂସ୍କୃତି ଭିତରେ ଓଡ଼ିଶାର ଇତିହାସ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଚଳଣି ରହିଛି, ଏବଂ ଭବିଷ୍ୟତ ପିଢ଼ି ପାଇଁ ଏହାକୁ ସାହିତ୍ୟିକି ରଖିବାକୁ ପଡ଼ିବ ବୋଲି ଭାବନ୍ତି ନାହିଁ। ବଡ଼ ଦୁଃଖର ବିଷୟ ଯେ ଆମର ଓଡ଼ିଆ ସିନେମା ପାଇଁ ଏତେ ପଇସା ମୂଳରୁ ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି, ଯେଉଁ ବାବୁମାନେ ଯାଇକି ରହୁଛନ୍ତି ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନରେ ଏଠି ସେଠି, ସେମାନେ କେବଳ ପଦବୀ ପାଇଁ ରହୁଛନ୍ତି, କଣ କରୁଛନ୍ତି ମୁଁ କିଛି ବୁଝିପାରୁନି। କିନ୍ତୁ କିନ୍ତୁ ଅଦ୍ଭୁତ ଭାବରେ ପାଇଲି ମୁଣ୍ଡା ଖାଁ ବି ମଧ୍ୟ ଥିଲେ, ସେ ଏବେ ଏମ୍ପି, ସେ ସିନେମାରୁ ଆସିଲେ ରାଜନୀତିକୁ, ରାଜନୀତିରୁ ଏମ୍ପି ହେଲେ, ଏବଂ କୁନାମ ତ୍ରିପାଠୀ ସେ ବି ଅଛନ୍ତି, ସେ ସିନେମାରୁ ଆସିଛନ୍ତି। ଯେଉଁମାନେ ସମ୍ପୃକ୍ତ ଯଦି ସେମାନେ କୌଣସି ଇଣ୍ଟରେଷ୍ଟ ନେବେ ନାହିଁ, ଆମେ ପଦପଦବୀରୁ ପହଞ୍ଚିଗଲୁ ନେଲୁ, ପୁନଃ ବଡ଼ ଅଭିଲେଖାଗାରର ଯୋଜନା କରୁଛନ୍ତି, କିଛି କିଛି କାମ ଆରମ୍ଭ କରିଛନ୍ତି, କିନ୍ତୁ କଥା ହଉଛି ସରକାର କଣ କରିବ କଣ ନାହିଁ ଭିନ୍ନ କଥା, ସରକାର କରିବା ଉଚିତ, ନିହାତି ଭାବରେ କରିବା ଉଚିତ, କିନ୍ତୁ ଚଳଚ୍ଚିତ୍ର ସହ ସମ୍ପୃକ୍ତ ବ୍ୟକ୍ତି ବିଶେଷ ସେମାନେ କଣ କରିଛନ୍ତି? ଅଦ୍ଭୁତ ଭାବରେ ଆମର ଯୋଉମାନେ ତାରକା ଥିଲେ ସେ ସମୟର, ତାଙ୍କ ପାଖରେ ବି ସେଟା ଫଟୋଟା ରଖିନାହାନ୍ତି, ତାଙ୍କ ପାଖରେ ଯୋଉ ଗୀତ ବହି ଆସେ ସେଟା ବି ରଖିନାହାନ୍ତି। ମୁଁ ଭାବୁଛି ଓଡ଼ିଆ ଲୋକ ଖୁବ ତାତ୍କାଳିକ ସନ୍ତୁଷ୍ଟି ଏବଂ ପୁରସ୍କାର, ସାଙ୍ଗେ ସାଙ୍ଗେ କିଛି ପୁରସ୍କାର ପାଇଗଲେ, ଖବରକାଗଜ ବାହାରିଗଲା, ତା ସହ ପରେ ଆଉ ସମ୍ପର୍କ ନାହିଁ ତାଙ୍କ ସଂସ୍କୃତି ସହିତ, ସାହିତ୍ୟ ସହିତ, ପୁଣି ନୂଆ କିଛି କରିବା, ପୁଣି ଅଧିକା କେମିତି ପାଇବା କିମ୍ବା ଅଧିକା ରୋଜଗାର କରିବା, ଇଏ ପ୍ରାପ୍ତି ପଛରେ ଗୋଡ଼େଇବା। ଆପଣ ଏତକ ଭାବନ୍ତି ଯେ ଧରନ୍ତୁ ମୋ ଘରେ ବା ଆପଣଙ୍କ ଘରେ
ଜେଜେବାପାର ଫଟୋ ବା ଜେଜେବାପାର ବାପାଙ୍କର ଫଟୋ ବି ନାହିଁ, ନାଇଁ ତାକୁ ବି ଆମେ ରଖିନୁ, ନାଇଁ ସେ ବିଷୟ ସେ ଆମେ ଏତେ ଉଦାସୀନ କାହିଁ ହେଲେ ସତରେ ଓଡ଼ିଆ ଜାତିଟା ଏତେ ଉଦାସୀନ ଲାଗେ, ସତେ ଏତେ ଉଦାସୀନ ଲାଗେ, ଗଭର୍ଣ୍ଣମେଣ୍ଟର ପୃଷ୍ଠପୋଷକତା ନିହାତି ଆବଶ୍ୟକ, ସରକାର ଯୋଉଠି ସବୁବେଳେ ହଁ ଆମେ କରୁଛୁ କରିବା ବା ଇଏ ସାଙ୍କସନ୍ କରି ବସିଲେ ତାପରେ ତଦନ୍ତ କଲେ ନାହିଁ ହେଲା କି ନାହିଁ, ତେଣୁ ଏଇ ଗୋଟେ ଉଦାସୀନତା ଭିତରେ ଓଡ଼ିଆ ଜାତିର ସାହିତ୍ୟ ସଂସ୍କୃତି ସ୍ୱାଭିମାନ ଆଉ ସିନେମା ବନ୍ଧା ପଡ଼ିଯାଇଛି, ତାକୁ ମୁକିଳିବା ପାଇଁ କଣ ପ୍ରୟାସ କରାଯାଇପାରିବ? ମୁଁ କେବଳ ସିନେମା କଥା କହିପାରିବି, ପ୍ରକୃତରେ ସିନେମା ତ ଅଧା ସିନେମା ହଜିଯାଇଛି, ନଷ୍ଟ ହେଇଛି ବୋଲି କହିବିନି, ହଜିଯାଇଛି, ହୁଏତ କୋଉଠି ଗୋଟେ ଅପନ୍ତର ଜାଗାରେ ପଡ଼ିଥିବ, ହୁଏତ ଉଦ୍ଧାର ହବ, ତ ଅଭିଲେଖ ଅଭିଲେଖାଗାର ଫିଲ୍ମ ଆର୍କାଇଭ୍ସଟେ ହେବା ନିହାତି ଜରୁରୀ ଏବଂ ଏକା କରିବାଟା ସମ୍ଭବ ନୁହଁ, ଏବଂ ଅଭିଲେଖାଗାର ଅର୍ଥ କେବଳ ସିନେମାର ପ୍ରିଣ୍ଟ ବା ସିନେମାକୁ ଡିଜିଟାଇଜ୍ କରି ରଖିଦେବା ନୁହଁ, ସିନେମା ସମ୍ପର୍କିତ ଯାହା ଯାହା ଅଛି, ଫଟୋଠୁ ଆରମ୍ଭ କରି ସିନେମା ଟିକେଟ୍ଠୁ ଆରମ୍ଭ କରି ସିନେମା ପୋଷ୍ଟର ସିନେମା ମେଗାଜିନ୍ ସିନେମା ଆମେ ସିନେମା ରିଲେଟେଡ୍ ସବୁ ସବୁ ଆମେ ଆପଣ ଆପଣ ଆଶ୍ଚର୍ଯ୍ୟ ହେବେ ଯେତେବେଳେ ଓଡ଼ିଆରେ ସିନେମା କମ୍ ହଉଥିଲା ସେତେବେଳେ ଆମେ ପ୍ରଥମ ଓଡ଼ିଆ ସିନେମା ମେଗାଜିନ୍ ଆମର ଆସୁଛି 1952 ମସିହାରେ ସିନେ ଓଡ଼ିଶା ବ୍ରହ୍ମପୁର ବାହାରୁଥିଲା, ଏତେ ଏତେ ସିନେମା ମେଗାଜିନ୍ ଚିତ୍ରପୁରୀ ବାହାରୁଥିଲା, ବାଣୀଚିତ୍ର ଭୁବନେଶ୍ୱରରୁ ବାହାରୁଥିଲା, ଏପରିକି ବଂଶଧର ଭୂୟା ଏବେ ନାହିଁ, ତ ସେମାନେ ସେ ଡକ୍ୟୁମେଣ୍ଟେସନର କାମ କରୁଥିଲେ, କିନ୍ତୁ ଆମେ ତ ଯାହା ହୁଏ ସାଧାରଣ ଭାବରେ ସେଇ ମେଗାଜିନ୍ ତକ ମିଳିଲେ ବି ବଡ ଡକ୍ୟୁମେଣ୍ଟେସନ ହେଇପାରନ୍ତା, ଭାବେ ଖୋକା ଭାଇ ଭଳିଆ ଗୋଟେ ଏତେ ଟ୍ୟାଲେଣ୍ଟେଡ୍ ଲୋକ ଅକ୍ଷୟ ମହାନ୍ତି, ସେ କଣ ସବୁ ବିଭବରେ ହାତ ମାରିଛନ୍ତି, ଲେଖିଛନ୍ତି, ସୁନ୍ଦର ଲେଖିଛନ୍ତି, ଗୀତ ଲେଖନ୍ତୁ, ଉପନ୍ୟାସ ଲେଖନ୍ତୁ, ଗପ ଲେଖନ୍ତୁ, ସିନେମାରେ ରୋଲ୍ କରନ୍ତୁ, ପ୍ରଫୁଲ୍ଲ କର, ପ୍ରଣବ କିଶୋର ପଟ୍ଟନାୟକ, ଏମାନେ ଯୋଉମାନେ ସିନେମା ଇଣ୍ଡଷ୍ଟ୍ରି ସହିତ ସଂପୃକ୍ତି ଦାସ, ଗୀତା ପଟ୍ଟନାୟକ, ଏମାନେ ଯୋଉମାନେ ଆଉ ନିର୍ମଳା ମିଶ୍ର ଯୋଉମାନେ ରହିଲେ ସବୁ, ସେମାନେ ଯଦି ଚାହିଁଥାନ୍ତେ ବି ଯେ ସେ ଯଦି କେବଳ ମୁଁ ଗୀତ ଗାଇଦେଲି ମୋ ଗୀତଟା ଭାରି ବଢିଆ ହେଲା, ମନେ ଅଛି ତେବେ ମୁଁ ଧରିତ୍ରୀ ଛୁଟି ଦିନରେ କିଛି ନୂଆ କରିବା ପାଇଁ ଚାହିଁଲି 1994 ମସିହା ବେଳକୁ, ତ ମୁଁ ଗୋଟେ ଛୋଟିଆ କଲମଟେ କରିବାକୁ ଚାହିଁଲି ଯେ ପଶ୍ଚାତ ଦୃଷ୍ଟି ବୋଲି, ପଶ୍ଚାତ ଦୃଷ୍ଟିରେ କ'ଣ ହବ ନା 30 ଲାଇନ୍ରେ ଗୋଟେ ଗୋଟେ ସିନେମାର କଥା ହବ ଲେଖା ହବ, କିଛି ଡାଟା ମିଳିଲାନି, କାର୍ତ୍ତିକ ଘୋଷର ଗୋଟେ ବହି ଥିଲା ସେଟା ଭୁଲ ଭାଲ ଥିଲା, ମୋତେ ଲାଗିଲା ଗୋଟେ ତଥ୍ୟ ଭୁଲ ଭାଲ ଲେଖା ହେଇଛି, ତ ଅକ୍ଷୟ ମହାନ୍ତି ଯେତେବେଳେ ମୋର ଏକାଧାରରେ ମୋର ମାନେ ଫ୍ରେଣ୍ଡ ଫିଲୋସଫର ଗାଇଡ୍ ଥିଲେ, ମୁଁ ପଚାରିଲି ତ ଆର୍ଯ୍ୟ ହେବି ବୋଲି ଡାକୁଥିଲି ବୋଲି, ଆଉ ଏମିତି କିଛି ଡାଟା ପାଉନି ମିଳିବ କେଉଁଠୁ, ସେ ଗୋଟେ ସହଜ ବାଟ ମୋତେ ବତେଇଲେ, କହିଲେ ତୁ ଗୋଟେ କାମ କର, ଖବରକାଗଜ ଅଫିସକୁ ଯା, ନହେଲେ ପ୍ରାୟତନ୍ତ୍ର ଅଫିସକୁ ଯା, ନହେଲେ ଆର୍କାଇଭ୍ସ ଥିବ ଦେଖ, ସବୁତକ ଖବରକାଗଜରେ ସେତେବେଳେ ପ୍ରାୟତନ୍ତ୍ର ଉପର ସୂଚନ୍ତ ବାହାରୁଥିଲା, ସମାଜରେ ଯଦି ବାହାରୁନଥିଲା ସିନେମା ଖବର, କିନ୍ତୁ ପ୍ରାୟତନ୍ତ୍ର ବାହାରୁଥିଲା, ସିନେମାର ଡିଟେଲ୍ସ କ'ଣ ମିଳୁଥିଲା ଏବଂ ସିନେମା ମ୍ୟାଗାଜିନ୍କୁ, ସେଇଟା ହେଉଛି ଅଥେଣ୍ଟିକ୍, ଏବଂ ମୋର ମନେ ଅଛି ସେ ଯୋଉ ବାଟଟି ମୋତେ ଦେଖେଇଲେ ସେଇ ବାଟ ଦେଇକି ଆସି ଆସି ମୁଁ ଏଠି ପହଞ୍ଚିଛି। ଗୋଟେ କଥା, ରାମଜୀ ଫିଲ୍ମ ସିଟି ଭଳିଆ ସିଟି ହେଲା ଯୋଉଠି ଆମ ଓଡ଼ିଆ ଲୋକ ଯାଇ ସୁଟିଂ କରୁଛନ୍ତି, ଓଡ଼ିଶାରେ ବାହାରର ସିନେମା ଆସିକି ମଧ୍ୟ ଆମେ ଦେଖୁଛୁ, ଛତିଶଗଡ଼ ହଉ କି ଅନ୍ୟାନ୍ୟ ଆସାମିଆ ହଉ, ଇଏ ଭାଷାରେ ବି ଆସୁଥିଲେ ଆଗରୁ, ସରକାରଙ୍କ ତରଫରୁ ଏମିତି ଉଦ୍ୟମ କିଛି କମ୍ ରହିଲା କି ଆମର ଷ୍ଟୁଡ଼ିଓ ହେଇପାରିଲାନି, ଯେମିତି ଷ୍ଟୁଡ଼ିଓ ଥିଲା କଳିଙ୍ଗ ଷ୍ଟୁଡ଼ିଓ ଯୋଉଟା ଥିଲା ବନ୍ଦ ହେଇଗଲା, ତ ଆହୁରି ବଡ଼ ବ୍ୟାପକ ଭାବରେ ବେସରକାରୀ ବା ସରକାରୀ ଉଦ୍ୟମରେ ଯଦି ଗୋଟେ ଷ୍ଟୁଡ଼ିଓ ହୁଅନ୍ତା ଏବଂ ପ୍ରଡ୍ୟୁସର ମାନଙ୍କୁ କମ୍ ପଇସା ଖର୍ଚ୍ଚରେ ସେଇଠି ଲାବୋରେଟୋରୀ ଫାସିଲିଟି ମିଳନ୍ତା, ସେଠି ଲେଖକ ମାନେ ବସି ଲେଖିବେ, କଟେଜ କରି ଯେମିତି ଲେଖୁଛନ୍ତି, ହଲିଉଡ଼ରେ ସବୁ ଇଣ୍ଟିଗ୍ରେଟେଡ୍ ଦେଇଛନ୍ତି ହଲିଉଡ଼ରେ, ଆଚ୍ଛା ଲେଖକ ତା ଲେଖିଲା ସବୁ କଲା, ସେଇଠି ଫିଲ୍ମ ସୁଟିଂ ହେଲା, ଆକ୍ଟର ମାନେ ଆସିଲେ, ସବୁ ହେଲା, ଏ ପ୍ରକାର ଗୋଟେ ବ୍ୟବସ୍ଥା ଓଡ଼ିଶାରେ ଯଦି ଇଣ୍ଟିଗ୍ରେଟେଡ୍ ୱେରେ ହୁଅନ୍ତା ମୁଁ ଭାବୁଛି ଭଲ ହୁଅନ୍ତା, ତ କଳିଙ୍ଗ ଭଲ ତ ହୁଅନ୍ତା ନିହାତି ଭାବରେ, କିନ୍ତୁ କାହିଁ ଉଦ୍ୟମ କାହିଁ ସେ ଭାରି ସେନ୍ସିଟିଭ ଧନ୍ୟବାଦ, ତମେ ସେ ସିନେମାକୁ ଆଣି ତାର ଏଇ ପ୍ରକାର ସଢି ଯାଇଥିବା ରିଲ୍ସ ତ ନିଜେ ସଫା କରି ଏକ୍ଜିବିଟ୍ କରୁଛ, ଏଇଭଳିଆ ଇଣ୍ଟରେଷ୍ଟ ଯଦି ପ୍ରଡ୍ୟୁସର ଥାଆନ୍ତା, ଡାଇରେକ୍ଟର ଥାଆନ୍ତା, ସରକାରର ଥାଆନ୍ତା, ଆକ୍ଟର ଆଉ ଗୀତ ବାଲାଙ୍କର ଥାଆନ୍ତା, ତାହେଲେ ଏ ଦେଶ ଏଭଳିଆ ଆମ ରାଜ୍ୟ ଏଭଳିଆ ହେଇନଥାନ୍ତା, ତୁମର ଏ ପରିସ୍ଥିତି ହେଇନଥାନ୍ତା। ବହୁତ ଧନ୍ୟବାଦ, ଆମ ସହିତ ଗପିଲେ ତ ବହୁତ ଘଣ୍ଟା ଘଣ୍ଟା ଗପିବା, ଏବଂ ବହୁତ ରିସର୍ଚ୍ଚ ସେ ଓଡ଼ିଆ ସିନେମା ଉପରେ ସୂର୍ଯ୍ୟ କରିଛନ୍ତି, ଏବଂ ତୁମକୁ ଧନ୍ୟବାଦ। ସୂର୍ଯ୍ୟ ଯଦି ନଥାନ୍ତି ତାହେଲେ ଆମେ ପୁରୁଣା ଓଡ଼ିଆ ସିନେମାର ଇତିହାସ
ଏବଂ ପୁରୁଣା ଓଡ଼ିଆ ସିନେମାରେ କେଉଁମାନେ ଅଭିନୟ କରିଛନ୍ତି, ଗୀତ ଲେଖିଛନ୍ତି, ଗୀତ ଗାଇଛନ୍ତି, କେଉଁ ଭଳିଆ ଟେକ୍ନିକ୍ ବ୍ୟବହାର କରାଯାଇଛି, ସେ ସମୟରେ ଆମର ଚଳଣୀ କେମିତି ଥିଲା, କଥା କେମିତି ଥିଲା, ସଂସ୍କୃତି କେମିତି ଥିଲା, ଭାଷା କେମିତି ଥିଲା, ବୈଭବ କେମିତି ଥିଲା, ପୋଷାକ କେମିତି ଥିଲା, ତାକୁ ଆମେ ଜାଣିପାରିନଥାନ୍ତି। ଆମର ବର୍ତ୍ତମାନ ପିଢ଼ି ତ ଓଡ଼ିଆ ସିନେମା ଦେଖୁନାହାନ୍ତି, ସେମାନେ ତାଙ୍କର ମୋବାଇଲରେ ହିନ୍ଦୀ ସିନେମା ଦେଖିବେ, ଇଂରାଜୀର ସିନେମା ଦେଖିବେ। ତ ବର୍ତ୍ତମାନ ତାଙ୍କ ସହିତ ପରିଚୟ କରାଇବା, ଯେଉଁ ସେତୁ କାମ କରୁଛନ୍ତି, ସେଥିପାଇଁ ଈଶ୍ୱର ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସିଏ ତାଙ୍କ କାମରେ ଲାଗନ୍ତୁ। ଆମ ଓଡ଼ିଶା ସରକାରଙ୍କର ଦୃଷ୍ଟି ସୂର୍ଯ୍ୟଦେବଙ୍କର କାମ ଉପରେ ପଡ଼ୁ, ଏବଂ ଯେଉଁମାନେ ବିତ୍ତବାନ, ଯେଉଁମାନଙ୍କ ପାଖରେ ଧନ ଅଛି, ସିନେମା କରିଛନ୍ତି ବା କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସୂର୍ଯ୍ୟଦେବଙ୍କ ସହିତ ସହଯୋଗ କରନ୍ତୁ। ଏତିକି କହିକି ଆଜିର କାର୍ଯ୍ୟକ୍ରମ ଶେଷ କରିବା। ନମସ୍କାର।